श्रीराम। वीर हनुमान मुखे राम राम, नाम रस रसिया रे, राम राम गाई जा रे। वीर हनुमान मुखे राम राम, नाम रस रसिया रे, राम राम गाई जा। मेरा हनुमान हरे बुद्धिमान, मेरा हनुमान हरे बुद्धिमान, राम राम रसिया है, नमस्या है। ଜୟ ଜଗନ୍ନାଥ। ପୁରୀରେ ଅଗ୍ନି ଉତ୍ସବ ବା ଅଗିଜଳା ପୂର୍ଣ୍ଣମୀର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ମାଘ ପୂର୍ଣ୍ଣିମାର ଶେଷ ଦିନ ସଂକ୍ରାନ୍ତିରେ ଅଗ୍ନି ଉତ୍ସବ ରାତ୍ରରେ ପାଳନ କରାଯାଏ। ପୁରୀର ବିଭିନ୍ନ ସ୍ଥାନମାନଙ୍କରେ ଦେବୀପୀଠରେ ମହାଦେବଙ୍କ ପୀଠରେ କାଠକୁ ସଂଗ୍ରହ କରାଯାଏ। ହୋମ ଯଜ୍ଞ ଅନୁସାରେ ଅଗ୍ନି ଦେବତାଙ୍କୁ ଆବାହନ କରାଯାଏ। ଏକ ଅଗ୍ନି ଉତ୍ସବ ବା ଅଗିଜଳା ପୂର୍ଣ୍ଣମୀ ଭାବେ ଲୋକ ସଂସ୍କୃତିରେ ପରିଚିତ। ଲୋକମାନଙ୍କ କଥା ଅନୁସାରେ ଏହି ଦିନ ଅଗ୍ନି ଦେବତାଙ୍କୁ ଆବାହନ କରାଯାଏ। ମାଘ ମାସ ପରିଶୀତ କଲା ପରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ତାପରେ ଗରମ ଦିନ ଗ୍ରୀଷ୍ମ ଋତୁକୁ ଆବାହନ କରାଯାଏ। ଏଭଳି ସଂସ୍କୃତି ଅଛି। ରିଚୁଆଲ୍ସ ଅଫ୍ ଲର୍ଡ ଫାୟାର ଅଗ୍ନି ଦେବତା with the season of summer to worship the god Agni. This is the rituals of Puri, Odisha, Indian cultures. The documentary Jai Jagannath, Jai Jagannath. See the videos last the end, and the people worship the Lord and make fire on woods. And this is the documentary of अग्नि उत्सव अग्नि पूर्णिमा में ये सब पुरी में सारा उड़ीसा में पालन करा जाता है। यही हमारा कल्चर